ଆଜିଠୁ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ମହାପ୍ରଭୁ ଆଜି ଭକ୍ତଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଦିନ ବେଶ ବଦଳିବା ସହ ଶେଷ ଦିନରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ କରାଯିବ। ପଞ୍ଚୁକ ପାଇଁ ଧୀରେ ଧୀରେ ଶ୍ରୀକ୍ଷେତ୍ରକୁ ଭକ୍ତ ଓ ହବିଷ୍ୟାଳୀଙ୍କ ଆଗମନ ବଢ଼ୁଛି। ଭକ୍ତ ଓ ହବିଷ୍ୟାଳୀମାନେ ଶ୍ରୀମନ୍ଦିର ବାଇଶି ପାହାଚ ଦେଇ ପ୍ରବେଶ କରି ଜୟ ବିଜୟ ଦ୍ୱାର ଓ ନାଟ ମନ୍ଦିରରୁ ଶ୍ରୀଜୀଉମାନଙ୍କୁ ଦର୍ଶନ ଦେଉଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍କୁ ସଂପ୍ରସାରଣ କରାଯାଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଦେଶ ସ୍ୱାଧୀନତା ପରେ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ଆଜି ସମଗ୍ର ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ଏଥିପାଇଁ ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରନ୍ ଫର୍ ୟୁନିଟି ଅଭିଯାନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାୟ 20,000 ଲୋକ ଅଂଶଗ୍ରହଣ କରିଥିଲେ। ସୂଚନା ଅନୁଯାୟୀ ଆଜି ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀ ସ୍ୱର୍ଗତ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତରେ ଜୀବନଜ୍ୟୋତି ଯୁବକ ସଂଘ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବକ ସଂଘର 34 ଜଣ ମେମ୍ବର ଯୋଗ ଦେଇଥିଲେ। ଏହାସହ କାଳିମେଘି ଗ୍ରାମର ଯୁବକମାନେ ସପ୍ତାହରେ 3-4 ଦିନ ଏହି ସ୍ୱଚ୍ଛତା ପରିବେଶ ସୃଷ୍ଟି କରିବା ସହ ଗ୍ରାମରେ ଉପୁଜିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରକାଶ କରିଛନ୍ତି। ଏହି ଯୁବକମାନଙ୍କୁ ଗ୍ରାମର ସରପଞ୍ଚ ମଧ୍ୟ ପୂର୍ଣ୍ଣ ସହଯୋଗ କରିବା କଥା କହିଛନ୍ତି। ବୋଲଗଡ଼ ବ୍ଲକ ବାଙ୍କୋଇସ୍ଥିତ ପ୍ରସିଦ୍ଧ ଶୈବପୀଠ ତାରେଶ୍ୱର ଦେବଙ୍କ ପୀଠରେ ଥିବା ରାସ୍ତାକୁ ଯୁବକମାନେ ସୋମବାର ସଫେଇ କରିଛନ୍ତି। ଏହି ମନ୍ଦିରକୁ ପ୍ରତ୍ୟହ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯାତାୟତ କରିଥାନ୍ତି। ତେଣୁ ସ୍ଥାନୀୟ ଗ୍ରାମର ନୂଆ ସାହିର ଯୁବକମାନଙ୍କ ସମେତ ଗ୍ରାମର ଅନ୍ୟାନ୍ୟ ଲୋକମାନେ ଏହି ସଫେଇ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହାସହ ଯୁବକମାନେ ପ୍ରାୟ 1 କିଲୋମିଟର ରାସ୍ତାକୁ ସମ୍ପୂର୍ଣ୍ଣ ସଫା କରିଥିଲେ। ଯୁବକମାନଙ୍କ ଏହି କାର୍ଯ୍ୟକୁ ପଦ୍ମଚରଣ ହେମନ୍ତ ଦୀପୁଙ୍କ ସହ ଗ୍ରାମର ଅନ୍ୟାନ୍ୟ ବ୍ୟକ୍ତିମାନେ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ନୂଆପଥରା ଗ୍ରାମରେ ଜଗାଳି ପାତ୍ରଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ମୃତ ଜଗାଳି ଗତକାଲି ସକାଳୁ କୌଣସି କାମରେ କ୍ଷେତ ଭିତରକୁ ଯାଉଥିବା ବେଳେ ଉକ୍ତ କ୍ଷେତ ଉପରେ ଦେଇ ଯାଇଥିବା 11 କେଭି ତାରଟି କଟିଯାଇ କ୍ଷେତ ଭିତରେ ପଡ଼ିଥିଲା, ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଉକ୍ତ ଘଟଣାକୁ ନେଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କ୍ଷତିପୂରଣ ଦାବି କରି ରାସ୍ତାରୋକ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର, ସ୍ଥାଣୁତା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ପାନୀୟ ଜଳ ଆଦି ସମସ୍ୟା ସମାଧାନ କରିବାରେ ବିଫଳତା ଓ ପ୍ରତିବାଦରେ ବିଜେପି ତରଫରୁ ରାଜ୍ୟବ୍ୟାପୀ 1001 ମଣ୍ଡଳରେ ରାଜସ୍ୱ ନିରୀକ୍ଷକ ଅଫିସ ଘେରାଉ କରାଯାଇଥିଲା। ଗତକାଲି କଳାହାଣ୍ଡି ଜିଲ୍ଲା ବୋର୍ଡ ମଣ୍ଡଳରେ ମଣ୍ଡଳ ସଭାପତି ଜୟରାମ ଗୋହିରଙ୍କ ସଭାପତିତ୍ୱରେ ବୋର୍ଡ ରାଜସ୍ୱ ନିରୀକ୍ଷକ ଅଫିସ ଘେରାଉ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଯୋଗଦେଇ ବିଜେଡି ସରକାରଙ୍କ ଭ୍ରଷ୍ଟାଚାର ବିରୁଦ୍ଧରେ ଅଭିଭାଷଣ ଦେଇଥିବା ବେଳେ ଆଗାମୀ ଦିନରେ ବିଜେଡି ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ନାୟକ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନମିତା ରାଣୀ ସାହୁ ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ ଅପାରଗତା ବିଷୟରେ ଉଦ୍ବୋଧନ ଦେଇଥିଲେ।